ଭିଜିଲାନ୍ସ ଚାଲେ ପୁଲିସ କନେଷ୍ଟବଲ ନଗଦ 6 ଲକ୍ଷ ଟଙ୍କା ଆର୍ ପିସ୍ତଲ ସଙ୍ଗେ ବଘିଆପଡ଼ା ଫାଣ୍ଡି ସରକାରୀ କ୍ୱାର୍ଟର ପାଖକୁ ଭିଜିଲାନ୍ସ ହାତେ ଧରାପଡ଼ିଛନ୍। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ସରକାରୀ ପୁଲିସ କ୍ୱାର୍ଟର ପାଖକୁ ବୌଦ୍ଧ ଡିଭିଏଫ୍ କନେଷ୍ଟବଳ ହରିକୃଷ୍ଣ ସାହୁଙ୍କୁ ଗିରଫ କରିଛେ ଭିଜିଲାନ୍ସ। ଜନକଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେବାର ବେଳକେ ଭିଜିଲାନ୍ସ ହାତେ ଧରାପଡ଼ିଛନ୍। ଚଢ଼ଉରେ ବ୍ରହ୍ମପୁର ଆର୍ ବୌଦ୍ଧ ଭିଜିଲାନ୍ସ ଟିମ୍ ସାମିଲ ଥିଲେ। ଗଞ୍ଜେଇ ଚାଷକେ ସୁରକ୍ଷା ଦେବା ଲାଗି ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଚାଲେ ପୁଲିସ କନେଷ୍ଟବଲ ନଗଦ 6 ଲକ୍ଷ ଟଙ୍କା ଆର୍ ପିସ୍ତଲ ସଙ୍ଗେ ବଘିଆପଡ଼ା ଫାଣ୍ଡି ସରକାରୀ କ୍ୱାର୍ଟର ପାଖକୁ ଧରିଛେ ଭିଜିଲାନ୍ସ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ସରକାରୀ ପୁଲିସ କ୍ୱାର୍ଟର ପାଖକୁ ବୌଦ୍ଧ ଡିଭିଏଫ୍ ହରିକୃଷ୍ଣ ସାହୁଙ୍କୁ ଗିରଫ କରିଛେ ଭିଜିଲାନ୍ସ। ଜଣଙ୍କଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେବାର ବେଳକେ ଭିଜିଲାନ୍ସ ହାତେ ଧରାପଡ଼ିଛନ୍। ଚଢ଼ଉରେ ବ୍ରହ୍ମପୁର ଆର୍ ବୌଦ୍ଧ ଭିଜିଲାନ୍ସ ଟିମ୍ ସାମିଲ ଥିଲେ। ଗଞ୍ଜେଇ ଚାଷକେ ସୁରକ୍ଷା ଦେବା ଲାଗି 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ହରିକୃଷ୍ଣ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।